ଏ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସୁସମ୍ପର୍କ ରହୁ ଏବଂ ଲୋକ ଶାନ୍ତିରେ ରୁହନ୍ତୁ ତାହା ହେଲା ତାଙ୍କରି ଉଚ୍ଚାରଣ କିନ୍ତୁ ମମତା ଦିଦିଙ୍କର ଆଚରଣ ଏବଂ ତାଙ୍କ ଦଳର କର୍ମୀ ମାନଙ୍କର ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି ସେଇଥିରୁ ସ୍ପଷ୍ଟ ଗୋଟେ ଛବି ଆସିଯାଉଛି ଯେ ସେଠାକାର ଯିଏକି ଦୀର୍ଘ ଦୁଇ ହଜାର ଏଗାର ମସିହାରୁ ଶାସନ କରୁଥିଲେ ସେଇ ମମତା ଦିଦିଙ୍କର ଅସଲ ଚେହେରା ହେଲା ଏହା ଏଣୁ ମଣିଷ ଉଚ୍ଚାରଣ କରିବାର କଥା ଅଲଗା କିନ୍ତୁ ଆଚରଣ ଭିନ୍ନ ଦିଗରେ ଥାଏ ଏବଂ ପ୍ରାକ୍ ନିର୍ବାଚନୀ ହିଂସା ଏବଂ ନିର୍ବାଚନର ପରବର୍ତ୍ତୀ ହିଂସାକୁ ସେଇ ଲୋକମାନେ ଆପଣେଇଥାନ୍ତି ଯୋଉମାନେ କି ହିଂସାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଆଦର୍ଶ ଭାବେ ଗ୍ରହଣ କରିଥାନ୍ତି ଯୋଉ କଥା କୁହାଯାଉଛି ଓଡ଼ିଆରେ ଗୋଟେ ପ୍ରବାଦ ରହିଛି ଯେ କଙ୍କ କଙ୍କଡ଼ାକୁ ଗୋଳି ପାଣି ସୁହାଏ ବର୍ତ୍ତମାନ ମମତା ଦିଦିଙ୍କୁ ଯେଉଁଭଳି ଭାବେ ତାଙ୍କ କର୍ମୀମାନେ ତାଙ୍କରି ପ୍ରରୋଚନାରେ ଏ କାର୍ଯ୍ୟ କରୁଛନ୍ତି ବୋଲି କୁହାଯିବ ଏଇଥିପାଇଁ ଯେହେତୁ ସେମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଟିଏମସି ଦଳର କର୍ମୀମାନେ ଅଛନ୍ତି ଏବଂ ଯୋଉ ଯୋଉଠି ହାରି ଯାଇଛନ୍ତି ସେଠି ତାର ବଦଳା ନବା ପାଇଁ ହିଂସାର ପାଥ୍ୟ ନେଇଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଏକ ବଡ ବିପଦ